ସୁବର୍ଣ୍ଣପୁର ନାମକ ଏକ ସୁନ୍ଦର ରାଜ୍ୟ ଥିଲା। ସେଠାରେ ରାଜା ବିକ୍ରମ ଓ ତାଙ୍କ ଝିଅ ରାଜକୁମାରୀ ଅନନ୍ୟା ରହୁଥିଲେ। ଅନନ୍ୟା ବହୁତ ଦୟାଳୁ, ସାହସୀ ଓ ସମସ୍ତଙ୍କର ପ୍ରିୟ ଥିଲେ। ପ୍ରତିଦିନ ଅନନ୍ୟା ଗାଁକୁ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ। ସମସ୍ତେ ତାଙ୍କୁ ନିଜ ଝିଅ ଭଳି ଭଲ ପାଉଥିଲେ। ଦିନେ ଅନନ୍ୟା ଜଙ୍ଗଲ ଦେଇ ଯାଉଥିବା ବେଳେ ଏକ ଭୋକିଲା ବୃଦ୍ଧାଙ୍କୁ ଦେଖିଲେ। ସେ ତାଙ୍କୁ ଖାଦ୍ୟ ଓ ପାଣି ଦେଲେ। ଭୋକିଲା ବୃଦ୍ଧା ତାଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଲା। ହଠାତ୍ ବୁଢ଼ୀ ଜଣକ ପରୀରେ ପରିଣତ ହୋଇଗଲେ। ସେ ଅନନ୍ୟାକୁ ଗୋଟେ ଯାଦୁଇ ଫୁଲ ଦେଲେ ଏବଂ କହିଲେ, ଏହା ତମର ସମସ୍ୟାର ସମାଧାନ କରିବ। କିଛି ଦିନ ପରେ ଦୁଷ୍ଟ ଯାଦୁଗର କାଳେଶ୍ୱର ରାଜ୍ୟ ଉପରେ ଆକ୍ରମଣ କଲା। ଯାଦୁଗରଙ୍କ ଅଭିଶାପରେ ରାଜା ଭୟଙ୍କର ଭାବେ ଅସୁସ୍ଥ ହୋଇଗଲେ। ପିତାଙ୍କୁ ବଞ୍ଚାଇବା ପାଇଁ ଅନନ୍ୟା ଯାଦୁଇ ଔଷଧ ଖୋଜିବାକୁ ବାହାରିଲେ। ଜଙ୍ଗଲ ଭିତରେ ଅନେକ ବିପଦ ଲୁଚି ରହିଥିଲା। ଅନନ୍ୟାଙ୍କୁ ଏକ ଭୟଙ୍କର ନଦୀ ପାର ହେବାକୁ ପଡ଼ିଲା। ଯାଦୁଇ ଫୁଲର ଶକ୍ତି ବଳରେ ନଦୀଟି ଶୁଖିଗଲା। ଅନନ୍ୟା କିଛି ବାଟ ଯାଇଛନ୍ତି କି ନାହିଁ, କାଳେଶ୍ୱର ତାଙ୍କ ରାସ୍ତା ଅଟକାଇଲା। କାଳେଶ୍ୱର ଓ ଅନନ୍ୟା ମଧ୍ୟରେ ଯୁଦ୍ଧ ହେଲା। ଯାଦୁଇ ଫୁଲର ଶକ୍ତି ବଳରେ ଅନ୍ଧକାର ହୋଇଗଲା ଓ ଅନ୍ଧକାରରେ କାଳେଶ୍ୱରର ଶକ୍ତି ଧୀରେ ଧୀରେ କମିବାକୁ ଲାଗିଲା। ଯାଦୁଇ ଫୁଲର ଶକ୍ତି ବଳରେ ଅନନ୍ୟା କାଳେଶ୍ୱରଙ୍କୁ ପରାସ୍ତ କଲେ ଏବଂ ପାହାଡ଼ ଶିଖରରେ ଥିବା ଯାଦୁଇ ଔଷଧ ପାଇଲେ। ଅନନ୍ୟା ଯାଦୁଇ ଔଷଧ ନେଇ ଖୁସି ମନରେ ରାଜଉଆସକୁ ଫେରିଲେ ଆଉ ଯାଦୁଇ ଫୁଲର ଶକ୍ତି ବ୍ୟବହାର କରି ରାଜାଙ୍କୁ ସୁସ୍ଥ କରାଇଲେ। ରାଜକୁମାରୀ ଅନନ୍ୟାଙ୍କର ସାହସ ଓ ଦୟାର କାହାଣୀ ସବୁଠାରେ ପ୍ରସିଦ୍ଧ ହେଲା। ଦୟା, ସାହସ ଓ ଭଲ ମନ ସବୁବେଳେ ଜିତେ। ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।